ମୁଁ କ'ଣ କହିଥିଲି, ମୁଁ କହିଲି 9 to 90 କରିବାକୁ ହେଲେ ଯୁବକମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ, ମହିଳାମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ, ଗାଁ ଗହଳିକି ଯିବାକୁ ପଡ଼ିବ। ନଗଲେ ଖାଲି ବାହାଦୁରୀ ମାରି ଭାଷଣ ଦେଲେ, କଂଗ୍ରେସ ଭବନରେ ବସି କହିଲେ କଂଗ୍ରେସ ହେବ ନାହିଁ। କିଛି ଭୁଲ କହିଥିଲି ନା? ଆଜି କଂଗ୍ରେସର ଅବସ୍ଥା କ'ଣ ଆଜ୍ଞା? 9 to 90 ହେବ ନା 9-2-3 ହେବ କି 0 ହେବ, ଆପଣମାନେ ନିଜେ ଅନୁଭବ। 3 ହେବ, 0 କି 3। ତେଣୁ କଂଗ୍ରେସ ଦଳ ମୋ ପ୍ରତି ଅନ୍ୟାୟ କଲା। ମୁଁ ଯେଉଁଦିନ ମୋତେ କଂଗ୍ରେସ ଦଳରୁ ସସ୍ପେଣ୍ଡ କଲେ, ମୁଁ ସେଇଦିନଠୁ ମନସ୍ଥ କଲି ଶରତ ପଟ୍ଟନାୟକ ଥିଲା ଯାଇକି ମୁଁ ନିର୍ବାଚନ ଲଢ଼ିବି ନାହିଁ। ବିଜେଡ଼ି ଦଳ ମୋତେ ନିମନ୍ତ୍ରଣ କରିକିରି ତାଙ୍କ ସାଙ୍ଗରେ ସାମିଲ କଲେ। ମୁଁ ଆଶା କରିଥିଲି ବିଜେଡ଼ି ଦଳରୁ ଟିକେଟ୍ ପାଇବି ବୋଲି। ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିକି ସେଠି ସେ ଟିକେଟ୍ ଦେଲେ। ମୋର ବଳ କେଉଁମାନେ? ଆପଣମାନେ ଗୋଟେ ନେତାର ବଳ କର୍ମୀମାନେ। ତେଣୁ ଆପଣମାନଙ୍କ ସହଯୋଗ ନ ରହିଲେ ମୁଁ ଶୂନ ହେଇଯିବି। କ'ଣ ବଦଳିବି? ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ କଟକରେ ଠିଆ ହେବାର ସୁଯୋଗ ପାଇଥିଲି, କିନ୍ତୁ ଆପଣମାନଙ୍କୁ ନ ଛାଡ଼ିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସଂପୃକ୍ତ ହେଇକି ରହିବା ପାଇଁ ମୁଁ ଜଗତସିଂହପୁରରେ ରହିଲି। ଜଗତସିଂହପୁରରେ କ'ଣ ହେବ କ'ଣ ନ ହେବ, ବିଜେଡ଼ି ଦଳରେ ଆମେ ମିଶିଛେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ। ମୁଁ ବିଜେଡ଼ି ଦଳର ତୁଙ୍ଗ ନେତୃମଣ୍ଡଳୀ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ସେଇଟା ଖୋଲିକରି ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ, ମା ଶାରଳାଙ୍କ ନାଁ ନେଇ ଶପଥ କରୁଛି। ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ମୁଁ ମାସକୁ 3-4 ଦିନ ଯାଇକି ଜଗତସିଂହପୁର ମୋ ସେଇ ଘରେ ବସିବି, ଆପଣମାନଙ୍କୁ ଡାକିବି, ଅଫିସରମାନଙ୍କ ପାଖରେ ଯାହା କାମ ମୋ ମାଧ୍ୟମରେ ଆପଣମାନଙ୍କର ହେବ। ସେ ବ୍ଲକ ହଉ, ଥାନା ହଉ, ପୋଲିସ ହଉ, କଲେକ୍ଟର ହଉ, SP ହଉ, ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ଗୋଟେ ଶାସକ ଦଳରେ ରହିକରି ଆପଣମାନଙ୍କର ଯେମିତି ଅସୁବିଧା ନ ହୁଏ, ସେ ସୁବିଧା ଆପଣମାନେ ପାଇବେ। ବିଗତ 2 ବର୍ଷ ହେଲା ଆପଣମାନେ ନିର୍ଯାତିତ ହେଇଛନ୍ତି ମୁଁ ଜାଣିଛି, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଟିକେ ଜୁନ୍ ଜୁଲାଇ ମାସ ଯାଇକି ଅପେକ୍ଷା କରନ୍ତୁ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ, ବୁଝିପାରିଲେ? ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ମୋତେ ଥରକ ପାଇଁ ବିଶ୍ୱାସ କରନ୍ତୁ। ମୁଁ ଯାହା ଭଗବାନଙ୍କ ନାଁ ନେଇକି ସମ୍ପର୍କ କଲି, ଯଦି ମୋ କଥା ନ ରଖିବି ଆପଣମାନେ ମୋ ମୁହଁରେ ଛେପ ପକେଇକରି ପଳେଇବେ। ତେଣୁ ମୁଁ ଅଧିକା କିଛି କହିବାକୁ ପାଉନି। ଆମେ ଗୋଟେ ଦଳକୁ ଛାଡ଼ିକି ଗୋଟେ ଦଳରେ ମିଶିଛେ। MLA ହବା ବଡ଼ କଥା ନୁହଁ, MLA ଠୁ ଅଧିକା ପାୱାର ଆପଣମାନେ କେମିତି ଏନ୍ଜୟ କରିବେ ସେ ଦାୟିତ୍ୱ ମୋର। ଆପଣମାନେ ସୁସଂଗଠିତ ହେଇକରି ମୋ ସାଙ୍ଗରେ ରୁହନ୍ତୁ, ନିର୍ବାଚନ ପରେ ଆପଣମାନଙ୍କର ଦାୟିତ୍ୱ ମୁଁ ନେଇକରି ନିର୍ବାଚନରେ ବି ଆପଣମାନଙ୍କ ଦାୟିତ୍ୱ ନେବି, ନିର୍ବାଚନ ପରେ ବି ଆପଣମାନଙ୍କ ଦାୟିତ୍ୱ ନେବି। ଆଉ ଆପଣ ଭାବୁଛନ୍ତି ପ୍ରଶାନ୍ତ ବାବୁ MLA ହେଲା ପରେ ଆପଣଙ୍କୁ ନିର୍ଯାତନା ଦେବେ, ନିର୍ଯାତିତ କରିବେ, ସେର ସ୍କୋପ୍ ହିଁ ନାହିଁ। ଆପଣମାନଙ୍କୁ ଭଗବାନଙ୍କ ନାଁରେ ଧୁଆଇ ଦେଇକରି କହୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ତେଣୁ ଆପଣଙ୍କ ମନରେ କ'ଣ କ୍ଷୋଭ ଅଛି? ମୋ ମନରେ କ'ଣ କ୍ଷୋଭ ନାହିଁ, ମୋଠୁ କ'ଣ ଅଧିକା ଦୁଃଖିତ କିଏ? ତେଣୁ ଗୋଟେ ସିଚୁଏସନ୍ରେ କ'ଣ ପାଇଁ ଟିକେଟ୍ ଦେଲେନି ନ ଦେଲେନି ସେଇଟା ପୁଙ୍ଖାନୁପୁଙ୍ଖ ଭାବେ ମୁଁ ତାଙ୍କର ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରିବି। ଆପଣ ଅପେକ୍ଷା କରିକି ରୁହନ୍ତୁ, ଜଗତସିଂହପୁର ରାଜନୀତିରେ ମୁଁ ଉତ୍ତପ୍ରୋତ ଭାବେ ଜଡ଼ିତ ହୋଇକି ରହିବି, ଆପଣଙ୍କ ସୁଖ ଦୁଃଖରେ ସାଥୀ ହେବି, ଆପଣମାନଙ୍କର ସମସ୍ୟାର ସମାଧାନ କରିବି, ଆପଣମାନଙ୍କର ସହଯୋଗ କାମନା କରି ନମସ୍କାର ରହିବି।